ଘଟ ଉଠି ଆସି ସାରିଲା ପରେ ଆମେ ବାହାରିଗଲୁ ପାଣି ଛାଇବା ପାଇଁ। ଆମ ଗାଁରେ ପାଣି ଛାଣା ହୁଏ, ମାନେ ଗ୍ରାମଦେବୀ ପାଖରେ ହୁଏ। ତାପରେ ଆମେ ପହଞ୍ଚିଗଲୁ ଛାନୁଆର ଗ୍ରାମଦେବୀ ପାଖରେ। ଇଏ ହେଉଛି ମା କାମଚଣ୍ଡୀ। ଆଗରୁ ଏତେ କିଛି ବି ନଥିଲା, ଏତେ ବାଘ, ଘୋଡ଼ା, ହାତୀ ଏମିତି ନଥିଲା। ଏବେ ତ ବହୁତ ପ୍ରକାର ହେଇଗଲାଣି। ଆଉ ଠାକୁରଙ୍କ ପାଖରେ ବି ବହୁତ ସୁନ୍ଦର କରି ଦିଆହେଲାଣି, ମନ୍ଦିର କରି ଦିଆହେଲାଣି। ୟାଙ୍କର ବହୁତ ଜାହିରା ଅଛି, ମାନେ ମାନସିକ କଲେ ପୂରଣ ହୁଏ। କାହା କଥା କ'ଣ କେମିତି ମୁଁ ତ ଜାଣିନି। ମୁଁ ବି ଯେତେ ଥର ବି ଯାହା ମାଗିଛି, କେବେ ବି ଖାଲି ହାତ ହେଇନାହିଁ। ତାପରେ ସେତିକି ସମୟ ଭିତରେ ଆମର ନନା ଆସି ପହଞ୍ଚିଗଲେ। ନନା ତାପରେ ଠାକୁର ଗାଧୁଆ ପାଣି ଦେଇଦେଲାର ଆମେ ନେଇ ଆସିଲୁ ଗଡ଼ିଆ ଘାଟ ପୂଜା କରିବା ପାଇଁ। ଗଡ଼ିଆ ଘାଟ ଆମର ପୂଜା ହୁଏ। ବାରିକକୁ ନେଇକି ଯାଇକି ଆମେ ସେ ଗଡ଼ିଆ ଘାଟ ପାଖକୁ ଗଲୁ। ଗଡ଼ିଆଟା ବହୁତ ଅପରିଷ୍କାର ହେଇଥିଲା, ଆଗରୁ ଏତେ ନଥିଲା। ତାପରେ ବାରିକ ପୂଜା କରିସାରିଲା ପରେ ଶଙ୍ଖରେ ଆମର ଘଟରେ ପାଣି ଦେଲେ। ପାଣି ନେଇକି ଆସି ସାରିଲା ପରେ ଆମର ଗାଁରେ ପ୍ରଥା ଅଛି ଯେ ମାନେ ଚାରି ପାଞ୍ଚ ଘରୁ ଏମିତି ପାଣି ନିଆଯାଏ। ପାଣି ନେଇ ସାରିଲା ପରେ ବରକନ୍ୟା ସେଇ ପାଣିରେ ଗାଧେଇବେ। ତାପରେ ସେଠୁ ପାଣି ଆଣି ସାରିଲା ପରେ ରାସ୍ତାରୁ ଆସୁ ଆସୁ ଆମର ଗାଡ଼ି, ବରକନ୍ୟା ଗାଡ଼ି ପୁରା ସଜା ହେଇଥିଲା। କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ହେଇଛି ବରକନ୍ୟା ଗାଡ଼ି, ଆଉ ଆପଣଙ୍କ ଆଡ଼େ କେମିତି କ'ଣ କରାଯାଏ ପାଣି ଛାଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଟାଟା।